ଭଉଣୀ, ଗତକାଲି ନା ମୋ ବଡ଼ ଭାଇଙ୍କ ସହିତ ମୋର ସାକ୍ଷାତ ହେଇଥିଲା। ହେଲେ ମୁଁ ତାଙ୍କୁ କହିଲି ମୋ ସହିତ ଆସ, ଏ ଶବରପଲ୍ଲୀରେ ଆଜିଠୁ ରହିବ ବୋଲି। ହେଲେ ସେ ମନ କରିଦେଲେ। ଲୋ ହେଲେ କାହିଁକି ଲୋ ବା, କାହିଁକି କିଏ ଜାଣେ, ମୁଁ ମଧ୍ୟ ଜାଣିନି। କିନ୍ତୁ ଏତିକି କହିଲେ ଯେ ମୋ ପରିଚୟଟା ଏ ଦୁନିଆ ଆଗରେ କାହାକୁ ଜଣେଇବୁନି ବୋଲି। ସାଙ୍ଗମାନେ, ତୁମେମାନେ ମୋ ପିଲାଦିନ ସାଙ୍ଗ ବୋଲି ମୋ ବଡ଼ ଭାଇ କଥା ତୁମମାନଙ୍କୁ ଜଣୁଛି। ହେଲେ ଆଉ ଅନ୍ୟ କାହାକୁ କହିବନି ଲୋ ନା ମୋ ବଡ଼ ଭାଇ କଥା ଜମା ନୁହ। ରେ ସାଙ୍ଗ, ହଁ ସତରେ ମୁଁ ଏତିକିରେ ଖୁସି ଯେ ଏ ଦୁନିଆରେ ତ ମୋ ବଡ଼ ଭାଇଟି ଅଛନ୍ତି ନା। ହଁ, ସେ ଦିନ ନା ଦିନେ ନିଶ୍ଚୟ ମୋ ପାଖ ଫେରି ଆସିବେ ନା। ଆହୁରି ଗୋଟେ ଆମ ସମସ୍ତଙ୍କ ପାଇଁ ଖୁସିର କଥା ନା। କି କଥା? କି ସେଇଠି ନା ଗୋଟେ ସୁନ୍ଦର ଫୁଲଟେ ଫୁଟି ଅଛି। ଆଜି ନାଇଁ କାଲି କିଏ ଜାଣେ ସେ ଫୁଲରେ ଗୋଟେ କଲା ବ୍ରଣଟେ ଆସେ ସ୍ପର୍ଶ କରିବାକୁ ଚେଷ୍ଟା କରୁଛି। ସତରେ ଆଜି ସିନା ସେ ଫୁଲଟା ଫୁଟି ଅଛି ବୋଲି କଳା ଭମର ମାନେ ଆସିକି ଚୁମ୍ବନ ଦେଉଛନ୍ତି। ଏ ତମେ ବି ଆମ ପାଇଁ ସେ ଫୁଲ ଠାରୁ ବି କୋଉ କମ ନୁହଁ। ଏମିତି ଗୋଟେ ଦିନ ଆସିବ ଆମକୁ ଛାଡ଼ି ଶାଶୁଘର ଚାଲିଯିବ। ଏଇଟା ପରେ ଆମ ଝିଅ ଜନ୍ମର କଥା ପରେ ତମର ପିଲାଦିନର ସାଙ୍ଗମାନଙ୍କୁ ଭୁଲି ଯିବନି। ସେପରି କହୁନି ଲୋ, ମୁଁ କ'ଣ ତୁମମାନଙ୍କୁ କେବେ ଭୁଲି ପାରିବି ଜମା ନୁହ। କିନ୍ତୁ ଜାଣିଛ କ'ଣ, ସେ ଦୃଶ୍ୟ ଦେଖିଲା ପରେ ମୋ ମନଟା କ'ଣ କହୁଛି ଶୁଣିବା। କ'ଣ ଶୁଣିବା? ଲାଖେ ଖୁସି ହୋଇ ପଲ୍ଲବୀ ହର୍ଣ୍ଣ ପଏଣ୍ଟ ପଦର ଏଇ ଆମ ହିରୋକୁ।